ଉଚ୍ଛେଦ ହେବ ବର୍ଷ ବର୍ଷ ଧରି ଚାଲି ଆସୁଥିବା ପୁରୁଣା ଆଇନ। ଏଥିପାଇଁ କସରତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଇନ ବିଭାଗ ଲେଖିଥିବା ଏ ଚିଠି ଉପରେ ନଜର ପକାନ୍ତୁ। ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ଏସ୍ଆର୍ସି ଓ ସବୁ ବିଭାଗର ସଚିବଙ୍କୁ ଲେଖାଯାଇଥିବା ଏ ଚିଠିରେ 669 ଅଦରକାରୀ ଆଇନ ବିଷୟରେ ଉଲ୍ଲେଖ କରାଯାଇଛି। 1974ରୁ 2016 46 ବର୍ଷ ଭିତରେ ଏସବୁ ଆଇନ ପ୍ରାସଙ୍ଗିକତା ହରାଇଛନ୍ତି ବୋଲି କହିଛି ଆଇନ ବିଭାଗ। ତେଣୁ ଏହାକୁ ଉଚ୍ଛେଦ କରିବା ପୂର୍ବରୁ 15 ଦିନ ମଧ୍ୟରେ ସବୁ ବିଭାଗ ପାଖରୁ ମତାମତ ମାଗିଛି ଆଇନ ବିଭାଗ। ବଡ଼ କଥା ହେଉଛି ଏଥିରେ 1980ର ଓଡ଼ିଶା ମନି ଲେଣ୍ଡର ଆମେଣ୍ଡମେଣ୍ଟ ଆକ୍ଟରୁ ଆରମ୍ଭ କରି 2015ର ଓଡ଼ିଶା ଭାଲ୍ୟୁ ଆଡ଼େଡ଼୍ ଟ୍ୟାକ୍ସ ପରି ଅର୍ଥ ବିଭାଗର 83ଟି ଆଇନ ରହିଛି। ସେହିପରି ରାଜସ୍ୱ ବିଭାଗ ଅଧୀନରେ ଥିବା 1974 ମସିହାର ଓଡ଼ିଶା ପ୍ରିଭେନ୍ସନ୍ ଅଫ୍ ଲ୍ୟାଣ୍ଡ ଏନ୍କ୍ରୋଚମେଣ୍ଟ ଆମେଣ୍ଡମେଣ୍ଟ ଆକ୍ଟରୁ ଆରମ୍ଭ କରି 2013ର ଓଡ଼ିଶା ଲ୍ୟାଣ୍ଡ ସେଟେଲମେଣ୍ଟ ଆମେଣ୍ଡମେଣ୍ଟ ଆକ୍ଟକୁ ବି ଉଚ୍ଛେଦ ପାଇଁ ମତାମତ ମଗାଯାଇଛି। ତେବେ ଆଇନଜୀବୀଙ୍କ କହିବା କଥା ଏସବୁ ଆଇନ ଉଚ୍ଛେଦ ପୂର୍ବରୁ ଅଧିକ ଆଲୋଚନା ଓ ତର୍ଜମା ହେବା ଆବଶ୍ୟକ। ବର୍ତ୍ତମାନ ଗୋଟେ ଟେଣ୍ଟେଟିଭ୍ ବିଲ୍ ଯେଉଁଟା ରାଜ୍ୟ ସରକାର ଉପସ୍ଥାପନା କରିବାକୁ ଚାହୁଁଛନ୍ତି ଏବଂ ଟେଣ୍ଟେଟିଭ୍ ବିଲ୍ଟି ଆସିଛି ଯେଉଁଟା ଫାଇନାଲ୍ ବିଲ୍ ନୁହେଁ, ତା ଦେହରେ ସେ କିଛି ଆକ୍ଟର ଉଲ୍ଲେଖ କରିଛନ୍ତି। ଯଦି ସେଗୁଡ଼ା ରିଡଣ୍ଡାଣ୍ଟ ହୋଇଯାଇଥିବ ବା ଅବସିଲିଟ୍ ହୋଇଯାଇଥିବ ବା ତା'ର ଯଦି ୟୁଟିଲିଟି ନଷ୍ଟ ହୋଇଯାଇଥିବ, ତେଣୁ ସେହି ଆକ୍ଟ ଗୁଡ଼ିକର କୌଣସି ମୂଲ୍ୟ ନାହିଁ ବୋଲି ମୁଁ ଉଚିତ ମନେ କରୁଛି। ମୋଦି ସରକାର କ୍ଷମତାକୁ ଆସିବା ପରେ କେନ୍ଦ୍ର ମଧ୍ୟ 1824ଟି ଅଦରକାରୀ ଆଇନକୁ ଉଚ୍ଛେଦ କରିଛନ୍ତି। ଏନେଇ 2ଟି ବିଲ୍ ବି ସଂସଦରେ ଆସିସାରିଛି। ତେବେ କେନ୍ଦ୍ର ରାସ୍ତାରେ ଓଡ଼ିଶା ଯାଇ ଅଦରକାରୀ ଆଇନକୁ ଉଚ୍ଛେଦ କରିବାକୁ ଚାହୁଁଥିବାରୁ ଏଭଳି ପଦକ୍ଷେପକୁ ଉଭୟ ବିଜେଡ଼ି ଓ ବିଜେପି ସ୍ୱାଗତ କରିଛନ୍ତି। ତେବେ କଂଗ୍ରେସ କହିଛି ପୁରୁଣା ଆଇନକୁ ହଟାଇବା ଆଗରୁ ଲୋକଙ୍କ ମତ ନିଆଯାଉ। ଯେତେବେଳେ ଆପଣ ରିପିଲ୍ କରିବେ ଆକ୍ଟ ଗୁଡ଼ାକ, ସେସବୁ ଫିଡ଼ବ୍ୟାକ୍ ନେଇକିନା ଆପଣ ଥରେ ସେ ପବ୍ଲିକ୍ ପାଖେ ବି ଯାଆନ୍ତୁ କି ତାଙ୍କର କ'ଣ ପ୍ରତିକ୍ରିୟା ଅଛି, ତାଙ୍କର କ'ଣ ସଜେସନ୍ ଅଛି, ଏଇଟା ସବ୍ଜୁଡ଼ିସ୍ ଅଛି କି କେଉଁଠି ଚ୍ୟାଲେଞ୍ଜ ଅଛି କି ନାହିଁ, କ'ଣ ଆପ୍ଲିକେବିଲିଟି ଅଛି। ତା ସାଥେ ସାଥେ ଆସେମ୍ବ୍ଲିରେ ଚର୍ଚ୍ଚା ଗୋଟେ ନିହାତି ଆବଶ୍ୟକ। ଏଇଟା ଅର୍ଡ଼ିନାନ୍ସ ଭାବରେ ଆପଣ କରିପାରିବେନି, ଯେଉଁଟାକି କେନ୍ଦ୍ର ସରକାର କରିଥିଲେ। ଭାରତ ସରକାର ମଧ୍ୟ କିଛି ଦିନ ତଳେ ଅନେକ ଏ ପ୍ରକାର ଆଇନ, ଶହ ଶହ ଆଇନ ତାକୁ ବାତିଲ କରିଦେଇଥିଲେ, ରିପିଲ୍ କରିଦେଇଥିଲେ। ତେଣୁ ଆଜି ରାଜ୍ୟ ସରକାର ସେ ସଂକ୍ରାନ୍ତରେ ଏକ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ମୁଁ ଭାବୁଛି ଏଇଟା ଏକ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୁଣା ଆଇନ ଯାହାର କି ଆଜି ସମୟର ଆବଶ୍ୟକତାରେ ଯାହା ଆବଶ୍ୟକତା ନାହିଁ ତାକୁ ୱିଡ୍ର କରିଛନ୍ତି, ଠିକ୍ ସେଭଳି ରାଜ୍ୟ ସରକାରର ବି କିଛି ଅଧିକାର ଅଛି। ଆଉ ରାଜ୍ୟ ସରକାର ନିଶ୍ଚିତ ରୂପରେ ଜନତା, ଓଡ଼ିଶାର ଜନସାଧାରଣଙ୍କୁ ସାମ୍ନାରେ ରଖିକରି ଏଭଳି କାର୍ଯ୍ୟ ହାତକୁ ନେଇଥିବେ, ଏ ପ୍ରକାର ମୋର ବିଶ୍ୱାସ ହେଉଛି। ଆଇନ ବିଭାଗ ଚିହ୍ନଟ କରିଥିବା ଅଦରକାରୀ ଆଇନରେ ସବୁଠୁ ଅଧିକ ରହିଛି ରାଜସ୍ୱ ବିଭାଗର 113ଟି ଆଇନ, ତାପରେ ଅର୍ଥ ବିଭାଗର 83ଟି, ନଗର ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗର 77ଟି, ସଂସଦୀୟ ବ୍ୟାପାର ବିଭାଗର 45ଟି ଓ ଗୃହ ବିଭାଗର 16ଟି ଆଇନ ରହିଛି। ଯଦି ପ୍ରଶାସନିକ କାରଣରୁ ଏସବୁ ଆଇନକୁ ଉଚ୍ଛେଦ କରିବାର ସମସ୍ୟା ଥାଏ କିମ୍ବା ସଂଶୋଧିତ ଆଇନକୁ ନେଇ କୋର୍ଟରେ ମାମଲା ବିଚାରାଧୀନ ଥାଏ, ତେବେ ସମ୍ପୃକ୍ତ ବିଭାଗ ଏ ନେଇ ନିଜ ମତାମତ ଆଇନ ବିଭାଗକୁ ଦେବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନିରଜଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।